ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତର କମାରପାଳ ଲକ୍ଷ୍ମୀଶୁଳଠାରେ ଓଡ଼ିଶା ସରକାରଙ୍କ ବନ ବିଭାଗ ତରଫରୁ ଜାହିରା ଉନ୍ନୟନ ଯୋଜନା ପବିତ୍ର ବନ ଯୋଜନାରେ ପ୍ରତ୍ୟେକ ବର୍ଷ ବୃକ୍ଷରୋପଣ କରାଯାଉଛି। ତେବେ କିଛି ଦିନ ପରେ ସେ ଚାରା ଗଛ ଆଉ ଦେଖାଯାଉନାହିଁ। ଚାରା ଗଛଗୁଡ଼ିକ କାହିଁକି ମରିଯାଉଛି, ଏହାର କାରଣ ବନ ବିଭାଗ ପାଖରେ ନଥିବା ବେଳେ ସେହି ଅଞ୍ଚଳରେ ଅନେକ ଜାଗା ଥାଇ ମଧ୍ୟ ବଡ଼ ବଡ଼ ଗଛ ମୂଳେ ଚାରା ଲଗାଯାଉଥିବାରୁ ଚାରାଗୁଡ଼ିକ ମରିଯାଉଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଲଗାଇଛନ୍ତି, ଯଦି ବଡ଼ ବଡ଼ ଗଛ ପାଖରେ ଲଗେଇଲେ ଗଛ ରହିବ ନା, ଗଛ ତ 2 ବର୍ଷ ହେଲାଣି ଲଗାଉଛନ୍ତି, ଗୋଟେ ବି ଗଛ ନାହିଁ, ସବୁ ଗଲାଣି, ହେଉଛି ତା'ର ମରିଗଲାଣି। ଏ ବିଷୟରେ ସେ ଫରେଷ୍ଟ ଡିପାର୍ଟମେଣ୍ଟ କିଛି କହିଥିଲ? ଆଉ ତାଙ୍କୁ କୁହା ହେଇଥିଲା, ସେ କହିଲେ ହଁ ନା ଆମେ ହେଉଛି ଉପରୁ ଅର୍ଡ଼ର ଆଣୁଛୁ, ଇସା କରୁଛୁ, ତେସା କରୁଛୁ କହୁଛନ୍ତି, ଆଉ କ'ଣ ଏବେ ଗଛ ଗଛ ମୂଳରେ ଗଛ ଲଗେଇଲେ ଗଛ ହବ ନା, ଗୋଟେ ବି ଗଛ ତ ନାହିଁ, କେଉଁଠି ଅଛି।